नमस्कार एसपीटी बॉडी तरफ आपको स्वागत। आज पहुँचे केन्द्रापड़ा जिलार यहाँ हो केन्द्रापड़ा बॉयज हाई स्कूल एटी चली राज्य पुलिस वॉलीबॉल बास्केट प्रतियोगिता आज तो आरंभ हो जून 7 रु स्टार्ट चलो 12 तारीख पर्यंत केन्द्रापड़ा हाई स्कूल पड़िया देखते बहुत बढ़िया प्रोग्राम भी होटा राज्य स्तरीय प्रोग्राम चली ଏଇଟା ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଚାଲିଛି ଜାଗାରେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି ସବୁଆଡ଼େ ପିଲା ଆସୁଛନ୍ତି ଏ ଜାଗାରେ ଖେଳିବା ପାଇଁକି ସୁନ୍ଦର ପ୍ରୋଗ୍ରାମ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ବଏଜ୍ ହାଇସ୍କୁଲ ଫିଲ୍ଡ ଶୁଣିବି ଏବେ ଆମେ ଗୋଟେ ଚ୍ୟାନେଲ୍ରୁ ଆସୁଛୁ ଏସପିଟି ବଡ଼ି ଚ୍ୟାନେଲ୍ ଆସୁଛୁ ଏଠି କାହା କାହା ପ୍ରୋଗ୍ରାମ ଚାଲିଛି ଏଠି କୌଣସି କଳାହାଣ୍ଡି ଅନୁଗୁଳରୁ ଆଉ ସିକ୍ୟୁରିଟି ପ୍ଲେୟାର ଅଛନ୍ତି ସିକ୍ୟୁରିଟି ପ୍ଲେୟାର ଅଛନ୍ତି ଦେଖ ଆଜିଠୁ ଆରମ୍ଭ ହେଲା ହଁ ଏଇଟା କେତେ ଦିନ ଚାଲିବ ଏବେ ଏବେ 12 ତାରିଖ ଆଜ୍ଞା ଆଜ୍ଞା ଏଇଟା କ'ଣ ମାନେ ପୁରା ଓଡ଼ିଶାରେ ସବୁ ସବୁ ଏରିଆ ଲୋକ ଆସୁଛନ୍ତି ଆଜ୍ଞା ଆଜ୍ଞା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଜି ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ପ୍ରୋଗ୍ରାମ ଚାଲିଛି ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ବାସ୍କେଟ୍ ବଲ୍ ପ୍ରତିଯୋଗିତା ରାଜ୍ୟସ୍ତରୀୟ ପ୍ରତିଯୋଗିତା ସାର୍ ଟିକେ କଥା ଶୁଣିବେ କି ସାର୍ ଆମେ ଗୋଟେ ଚ୍ୟାନେଲ୍ରୁ ଆସିଥିଲୁ ଏସପିଟି ବଡ଼ି ଚ୍ୟାନେଲ୍ରୁ ଆସିଥିଲୁ ସାର୍ ଏଇ ଯେଉଁ ପ୍ରୋଗ୍ରାମ କ'ଣ ପାଇଁ ଚାଲିଛି ଏଇଟା ଓଡ଼ିଶା ପୋଲିସର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ଟାଇପ୍ର ଗୋଟେ ସ୍ପୋର୍ଟସ୍ ଗେମ୍ସ ଏଇଟା କେବେଠୁ ଆରମ୍ଭ ହେଲାଣି ଆଜି 3 ଦିନ ହେଲାଣି ରିପୋର୍ଟ ହେଲାଣି 5 ତାରିଖରେ ରିପୋର୍ଟ 6 ତାରିଖରେ ରିହର୍ସାଲ୍ 7 ତାରିଖରେ ଓପନିଂ ହେଲା ଆଜ୍ଞା ଏଇଟା କେବଳ ପୋଲିସ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ରାଜ୍ୟସ୍ତରୀୟ ସବୁ ସବୁଆଡ଼େ ଆସୁଛନ୍ତି ହଁ ସବୁ ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଯେତେ ଆମର ଆଇଆର୍ବି ତାପରେ ଓସିପି ଜିଲ୍ଲା ପୋଲିସ ସମସ୍ତେ ସବୁ ଜିଲ୍ଲାରୁ ଆସୁଛନ୍ତି ସମସ୍ତେ ଏଇଠି ଭାଗ ନେଇଥିବେ ପାର୍ଟିସିପେଟ୍ କରିବେ ଆଜ୍ଞା ଆଜ୍ଞା ସାର୍ ଆପଣ ଏଠିକାର କ'ଣ ଅଛନ୍ତି ସାର୍ ନା ମୁଁ ଏଠିକାର ନାହିଁ ମୁଁ ମୟୂରଭଞ୍ଜର ଟିମ୍ ମ୍ୟାନେଜର ଅଛି ଆଜ୍ଞା ଆଜ୍ଞା ଆପଣ ନାଁ ସାର୍ ଆପଣଙ୍କର ଶତ୍ରୁଘ୍ନ ଲଙ୍କା କେଉଁ ଡିପାର୍ଟମେଣ୍ଟରୁ ଆସିଲେ ଆପଣ ଆମର ଓଡ଼ିଶା ପୋଲିସ ଆଜ୍ଞା ଆଜ୍ଞା ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସାର୍ ଧନ୍ୟବାଦ ଯାହା ହଉ ବହୁତ ବଢ଼ିଆ ପ୍ରୋଗ୍ରାମ ଏଠି ଚାଲିଛି
ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ ଷ୍ଟେଟ୍ ଲେବୁଲର ଏଇଟା ହେଉଛି ଆପଣ ବାସ୍କେଟବଲ୍ ପ୍ରତିଯୋଗିତା। ଏଠି ସବୁ ଡିପାର୍ଟମେଣ୍ଟର ଆସୁଛନ୍ତି, ପୋଲିସ ଡିପାର୍ଟମେଣ୍ଟର ଆସୁଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଏଠି ଆପଣ SPTV ଓଡ଼ିଆ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଥ୍ୟାଙ୍କ ୟୁ।